ଉନବିଂଶ ଶତାବ୍ଦୀର ଶେଷ ଭାଗରେ ଯେତେବେଳେ ସାରା ଦେଶରେ ବ୍ରିଟିଶ ବିରୋଧୀ ଆନ୍ଦୋଳନ ଜୋର ଧରିଥିଲା, ଓଡ଼ିଶାର ସ୍ୱାଧୀନ ଚେତା ବ୍ୟକ୍ତିବିଶେଷ ମଧ୍ୟ ସାମିଲ ହୋଇଥିଲେ ସେହି ଧାରାରେ। କିନ୍ତୁ ଓଡ଼ିଆଙ୍କ ସାମ୍ନାରେ ଥିଲା ଦୁଇ ଦୁଇଟି ଆହ୍ୱାନ, ଦେଶ ମାତୃକାକୁ ଫିରିଙ୍ଗୀ ଶାସନ କବଳରୁ ମୁକ୍ତି କରିବା ଏବଂ ଓଡ଼ିଆ ଭାଷାର ସୁରକ୍ଷା କରିବା। ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକ ତତ୍କାଳୀନ ମାଡ୍ରାସ, କଲିକତା ଓ ବିହାର ପ୍ରେସିଡେନ୍ସି ଅଧୀନରେ ମିଶିକରି ରହିଥିଲା। ତେଣୁ ଓଡ଼ିଆ ଭାଷା ଦକ୍ଷିଣରେ ତେଲୁଗୁ, ପଶ୍ଚିମରେ ହିନ୍ଦୀ ଏବଂ ଉତ୍ତରରେ ବଙ୍ଗଳା ଭାଷାର ପ୍ରଭାବରେ ଅସ୍ତିତ୍ୱ ରକ୍ଷା ପାଇଁ ଲଢ଼େଇ କରିଥିଲା। ବଙ୍ଗଳା ରାଜନେତାଙ୍କ ଚକ୍ରାନ୍ତ ଯୋଗୁଁ ଇଂରେଜ ସରକାର ବି ଧରିନେଇଥିଲେ ଓଡ଼ିଆ ଏକ ଭାଷା ନୁହେଁ। ବ୍ରିଟିଶ ସରକାର ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ବିଦ୍ୟାଳୟଗୁଡ଼ିକରେ ଓଡ଼ିଆ ଭାଷା ବଦଳରେ ଓଡ଼ିଆଙ୍କୁ ବଙ୍ଗଳା ପଢ଼ାଯାଉଥିଲା। ଓଡ଼ିଆ ଭାଷା ବିରୋଧରେ ଏହି ଚକ୍ରାନ୍ତ ଅଧିକ ଘାତକ ହେବା ପୂର୍ବରୁ ଭାଷାର ସୁରକ୍ଷା ପାଇଁ ଆଗକୁ ଆସିଥିଲେ କେତେକ ସ୍ୱାଧୀନ ଚେତା ଓଡ଼ିଆ। ସେମାନଙ୍କ ମଧ୍ୟରେ ଅଗ୍ରଣୀ ଭୂମିକାରେ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଏକତ୍ରୀକରଣ ନିମନ୍ତେ ମଧୁବାବୁ ଯେଉଁ ପ୍ରଚେଷ୍ଟା ଜାରି ରଖିଥିଲେ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା ଦ୍ୱାରା ତାହା ଆନୁଷ୍ଠାନିକ ରୂପ ନେଇଥିଲା। ଉତ୍କଳ ଗୌରବଙ୍କ ଉଦ୍ୟମରେ 1882 ଅଗଷ୍ଟ 16 କଟକଠାରେ ଗଠନ ହେଲା ଉତ୍କଳ ସଭା। ଏହା ଥିଲା ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ଉତ୍କଳ ସମ୍ମିଳନୀର ମହାସିନ୍ଧୁରେ ନିଜର ପ୍ରାଣବିନ୍ଦୁ ମିଶାଇ ଦେବା ପାଇଁ ସବୁ ଓଡ଼ିଆଙ୍କୁ ଉତ୍କଳ ଗୌରବ ମଧୁସୂଦନ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ସମୟରେ ଉତ୍କଳ ସମ୍ମିଳନୀ ହିଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ କର୍ଣ୍ଣଧାର ସାଜିଥିଲା। ଖୁବ୍ ସଂଘର୍ଷମୟ ଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଇତିହାସ। ଉତ୍କଳ ଗୌରବ ମଧୁସୂଦନଙ୍କ ଆହ୍ୱାନରେ ଏହି ମହାଯଜ୍ଞରେ ସାମିଲ ହୋଇଥିଲେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ମୟୂରଭଞ୍ଜ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଉତ୍କଳମଣି ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର ଓ କବିବର ରାଧାନାଥ ରାୟ ପ୍ରମୁଖ। ଏମାନଙ୍କ ସହ ଆହୁରି ଶହଶହ ମନୀଷୀଙ୍କର ନିରନ୍ତର ପ୍ରଚେଷ୍ଟା ଯୋଗୁଁ ଶେଷରେ 1 ଏପ୍ରିଲ୍ 1936 ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ସ୍ୱୀକୃତି ଦେଇଥିଲେ ବ୍ରିଟିଶ ସରକାର। ତେବେ ସଫଳତା ଦେଖିବା ପୂର୍ବରୁ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ପରଲୋକ ହୋଇସାରିଥିଲା। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟ ଏହି 6 ଜିଲ୍ଲାକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ନୂଆ ରାଜ୍ୟର ରାଜଧାନୀ ହେଲା କଟକ। କେନ୍ଦ୍ରୀୟ ପ୍ରଦେଶରୁ ଖରିଆର, ପଦ୍ମପୁର, ବିଶାପାଟନା ଏଜେନ୍ସିରୁ ଜୟପୁର ଜମିଦାରୀ ଓ ପଟାଙ୍ଗୀ, ମାନ୍ଦ୍ରାଜ ପ୍ରେସିଡେନ୍ସିରୁ ଘୁମୁସର, ଆସ୍କା, ସୋରଡ଼ା, କୋଦଳା ଓ ଛତ୍ରପୁର କୋଣା ଯାଇ ଓଡ଼ିଶାରେ ସାମିଲ କରାଯାଇଥିଲା। ରେଭେନ୍ସା କଲେଜ ହଲ୍ରେ ମହା ଆଡ଼ମ୍ବରପୂର୍ଣ୍ଣ ଉତ୍ସବ 1936 ଏପ୍ରିଲ୍ 1 ପାଳନ କରାଯାଇଥିଲା। ରାଜ୍ୟର ଶାସନ ମୁଖ୍ୟ ହୋଇଥିଲେ ରାଜ୍ୟପାଳ। ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବେ ସାର୍ ଜନ୍ ଅଷ୍ଟିନ୍ ହାୱାକ୍ ଶପଥ ପାଠ କରିଥିଲେ। ଯଦି ଠିକ୍ ସମୟରେ ଉତ୍କଳ ପ୍ରଦେଶ ଗଠନର ମହାନାୟକମାନେ ଉଦ୍ୟମ କରିନଥାନ୍ତେ, ଦେଶ ସ୍ୱାଧୀନ ହୋଇଥିଲେ ବି ଓଡ଼ିଶା ଓ ଓଡ଼ିଆ ଭାଷା ହୁଏତ ତାର ଅସ୍ତିତ୍ୱ ରକ୍ଷା କରିବାରେ କେବେ ହେଲେ ସଫଳ ହୋଇପାରିନଥାନ୍ତା। ତେଣୁ ସେହି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ସେହି କର୍ଣ୍ଣଧାରମାନଙ୍କୁ ଅର୍ଗସ୍ ନ୍ୟୁଜ୍ର କୋଟି କୋଟି ପ୍ରଣାମ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।